ଆରପାରିରେ ରତନ ଟାଟା। ଅମିତାଭ କହିଲେ ଏକ ଯୁଗର ହେଲା ଅନ୍ତ। ବୁଧବାର ରାତି ପ୍ରାୟ 11:30ରେ କିମ୍ବଦନ୍ତୀ ବିଜନେସ୍ ଆଇକନ୍ ରତନ ଟାଟାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରତନ ଟାଟା। ବ୍ୟବସାୟୀଠୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଦେଶର ପ୍ରତ୍ୟେକ ଲୋକଙ୍କ ମୁହଁରେ ଆଜି ରତନ ଟାଟାଙ୍କ ନାଁ ରହିଛି। ଏହାରି ମଧ୍ୟରେ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ଗୁରୁବାର ଦିନ ରତନ ଟାଟାଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଟାଟାଙ୍କ ଦେହାନ୍ତ ଏକ ଯୁଗର ସମାପ୍ତି ସହ ସମାନ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ସ୍ୱର୍ଗତ ବ୍ୟବସାୟ ଟାଇକୁନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ରତନ ଟାଟା ଭାରତୀୟ ଶିଳ୍ପର ଏକ ସମ୍ମାନଜନକ ଚେହେରା ଥିଲା। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପକୁ ବିଶ୍ୱ ସ୍ତରରେ ସ୍ୱୀକୃତି ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା କାରଣରୁ ସୋମବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ରତନ ଟାଟା ବୁଧବାର ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଜନୀତି, ଶିଳ୍ପ ଏବଂ ଚଳଚ୍ଚିତ୍ର ଜଗତର ଅନେକ ବଡ଼ ବଡ଼ ବ୍ୟକ୍ତି ରତନ ଟାଟାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ଭିଡିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ।